କରିବାକୁ ଯୋଜନା ପରେ ଯୋଜନା କରୁଛି ମହାନଗର ନିଗମ, କିନ୍ତୁ ସହରର ମୂଳ ସମସ୍ୟା ଡ୍ରେନେଜ୍ ଓ ରାସ୍ତା ଉପରେ ଏଯାଏଁ ପଡ଼ିପାରିନି ସିଏମ୍ସିର ନଜର। ଶିଖରପୁର ସର୍ଭିସ ରୋଡ୍ ରାଜ୍ୟରେ ଉପାନ୍ତ ଅଞ୍ଚଳର ଭ୍ରମ ସୃଷ୍ଟି କରୁଥିବା ବେଳେ ସାମାନ୍ୟ ବର୍ଷାରେ ବେହାଲ ହେଉଛି ଅବସ୍ଥା। ଦୀର୍ଘଦିନ ଧରି ରାସ୍ତାରେ ଗାଡ଼ ମରାମତି ହୋଇନଥିବାରୁ ଶୋଚନୀୟ ହୋଇପଡ଼ିଛି ରାସ୍ତା। ମଧୁପାଟଣାରୁ ଶିଖରପୁର ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତାରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ିଛି, ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ଷା ସକାଶେ ରାସ୍ତା ସବୁ ଖରାପ ହୋଇଯାଇଛି, ତା ଗାଡ଼ି ଗୋଟା ଫସି ରହୁଛି ଆଉ ବେଶୀ ଜାମ୍ ରହୁଛି। ସକାଳ 8ଟାରୁ ଯେ ରାତି 10ଟା 11ଟା ପର୍ଯ୍ୟନ୍ତ ଜାମ୍ ରହୁଛି, ତ ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ। କିଏ କୁଆଡ଼େ ବାଇକ୍ ବାଲା ବିଶେଷ ତ ଅସୁବିଧା ହେଉଛନ୍ତି, ସେମାନେ ଯାଇପାରୁନାହାନ୍ତି। ସାଇଡ଼ରେ ଖାଲ ସବୁ ଖାଲ ଖମା ଭର୍ତ୍ତି ହୋଇଛି, ଲୋକମାନେ ଯାଇପାରୁନାହାନ୍ତି। ଦୁର୍ଘଟଣା ବି ହେଉଛି, ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି, ଆକ୍ସିଡେଣ୍ଟ ହେଉଛି। ଏଠି ଖାଲି ବାଇକ୍ କି ଆଉ ଟ୍ରକ୍ ଆଉ କାର ଏମିତି ହେଇଯାଉଛି, ମାନେ ଦୁନିଆ ଯନ୍ତ୍ରଣା ଭାରି। ଆଉ ସିଏ ଆସି ବାଗଉଛନ୍ତି, ଦିନେ ଦୁଇ ଦିନ ବାଗେଇ ଦେଲେ ଯୋଉ କଥା ସେଇ କଥା। ବର୍ଷା ହେଲା ମାନେ ପାଣି ଖାଲର ପରା ଏତେ ଆଣ୍ଠି ଆଣ୍ଠି ପାଣି ହେଇଯାଉଛି, ଆମ୍ବୁଲାନ୍ସ ପଶିଗଲା ମାନେ 2 ଘଣ୍ଟା ମାନେ ଆସିପାରୁନି, ଇଆଡ଼େ ଯାଇପାରୁନି। ସ୍ଥାନୀୟ ବିଧାୟକ ଶିଖରପୁର ସର୍ଭିସ ରୋଡ୍ ବିଷୟରେ ଜାଣିଥିଲେ ମଧ୍ୟ ଏଯାଏଁ ମରାମତି କାମ ଆରମ୍ଭ ହୋଇପାରିନାହିଁ। ବୈଠକ ଡକାଇବା ସହ ରାସ୍ତାର ଅବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଧାୟକ। ଅନ୍ୟପଟେ ବର୍ଷା ଦିନ ଯୋଗୁଁ ରାସ୍ତା କାମ ଆରମ୍ଭ ହେବାରେ ବିଳମ୍ବ ହେଉଥିବା କହିଛନ୍ତି ମହାନଗର ନିଗମ କମିଶନର। ଆମର ପଏଣ୍ଟସ ବି ହାଭ୍ ନୋଟେଡ୍, ଆପଣ ଦେଖୁଥିବେ ଏନ୍ଏଚ୍ ର ବି କାମ ଚାଲିଛି ଫ୍ରମ୍ ଭୁବନେଶ୍ୱର ଟୁ ଅଲମୋଷ୍ଟ ଚୌଦ୍ୱାର ସୁଦ୍ଧା ଦୁଇଟା ଏଜେନ୍ସି କାମ କରିଛନ୍ତି। ସୋ ସେଇଟା ଯେଉଁ ଇସ୍ୟୁସ୍ ରହୁଛି କୋଅର୍ଡିନେସନ୍ର କିମ୍ବା କଣ୍ଟିନ୍ୟୁଅସ୍ ରେନିଂ ଭିତରେ ବି ଯେଉଁ ସାଇଡ୍ ମାନେ ସର୍ଭିସ୍ ରୋଡ୍ସର ଯେଉଁ ଆମକୁ ଏଣ୍ଟ୍ରି ପାଇଁ ଇସ୍ୟୁସ୍ ରହୁଛି ଆମେ ବି ଆପ୍ରେସ୍ କରିଛୁ। ସୋ ଆଇ ୱିଲ୍ ଏନ୍ସ୍ୟୁର ଦ୍ୟାଟ୍ ସେ କୋଅର୍ଡିନେସନ୍ରେ କଣ୍ଟିନ୍ୟୁଅସ୍ଲି ସେ କାମ କମ୍ପ୍ଲିଟ୍ ହୋଇଯାଉ। ଟିକେ ଇନକନ୍ଭିନିଏନ୍ସ ରହୁଛି, ବଟ୍ ୱି ୱିଲ୍ ଆଡ୍ରେସ୍ ଦେମ୍ ଭେରି ସୁନ୍। ସିଏମ୍ସିର ବିକାଶ ଯୋଜନା ଓ ପ୍ରଚାର ପଛରେ ସହରବାସୀଙ୍କୁ ମୌଳିକ ସୁବିଧା ମିଳୁନଥିବାରୁ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ଜରୁରୀକାଳୀନ ଭାବେ ଶିଖରପୁର ରାସ୍ତା ମରାମତି ପାଇଁ ଲୋକେ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।